ଅକତରେ ଏପରିକି ବିପଦ ସୃଷ୍ଟି ହୋଇଛି ଯହିଁରେ କି ଆପଣ ନିରବ ଭାବରେ ବସି ରହି କ'ଣ ଗୁଡ଼ାଏ ଭାବୁଛନ୍ତି? ଏଇ ଅଧୀନକୁ କ୍ଷମା ଦେଇ କୌଣସି ବାଧା ନଥିଲେ ଜଣାଇବେ କି? ସର୍ବନାଶ ସର୍ବନାଶ ମନ୍ତ୍ରୀ, ତୁମ୍ଭଠାରୁ ଏ ପ୍ରଶ୍ନ ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଉଛି। ରାଜ୍ୟ ମଧ୍ୟରେ ନାନା ଦୈବ ଦୁର୍ଘଟଣା ଦେଖି ମୋତେ ପଚାରୁଛ କାହିଁକି ମୁଁ ନିରବରେ ବସି ଦୁଶ୍ଚିନ୍ତା କରୁଛି। ଦିବସରେ ପେଚକ ଧ୍ୱନି, ବିନା ମେଘରେ ରୁଧିର ବୃଷ୍ଟି, ଦିବା ଭାଗରେ ନକ୍ଷତ୍ର ଦର୍ଶନ, ଦିନ ଦୁଇ ପରେ କାକ କୁକୁରଙ୍କର କୋଳାହଳ ଧ୍ୱନି ଦେଖି ଏହାର ଫଳ ସ୍ୱରୂପ ରାଜ୍ୟର ନାଶ ବା ରାଜାର ବିନାଶ ନ ହେବ। ତଥାପି ମୁଁ ମନସ୍ଥ କରିଛି, କାଳ ବିଳମ୍ବ ନ କରି ରାମଚନ୍ଦ୍ରକୁ ରାଜ ସିଂହାସନରେ ଅଭିଷିକ୍ତ କରିବି। ମହାରାଜ, ଆପଣଙ୍କର ବିଚାରକୁ ସହର୍ଷ ଧନ୍ୟବାଦ। ଯେଉଁ ରାମଚନ୍ଦ୍ର ବାଲ୍ୟକାଳରୁ ବିଶ୍ୱଭୟପ୍ରଦ ତାଳକୀ ରାକ୍ଷସମାନଙ୍କୁ ବିନାଶ କରି ଯୋଗୀମାନଙ୍କର ଜାଗ ରକ୍ଷା କରିଛନ୍ତି, ଯେଉଁ ରାମଚନ୍ଦ୍ର ଅକ୍ଷୟ ଶିବଧନୁ ଭଗ୍ନ କରି ଲକ୍ଷ ରାଜାଙ୍କ ମୁଖରେ କାଳିମା ଲଗାଇଛନ୍ତି, ଯେଉଁ ରାମଚନ୍ଦ୍ର କ୍ଷେତ୍ରକୁଳ ଧୂମକେତୁ ପଶୁ ରାମଙ୍କର ଗର୍ବ ବିମର୍ଦ୍ଦନ କରି ଏ କ୍ଷେତ୍ରୀୟ ସମାଜକୁ ବହିର୍ଶୂନ୍ୟ କରୁଛନ୍ତି, ଏ ଦୟା କ୍ଷମା ଓ ପାଣ୍ଡିତ୍ୟରେ ଏ ରଘୁବଂଶର ଉଜ୍ଜଳକୁ ଦ୍ୱିଗୁଣିତ କରୁଛନ୍ତି, ସେ ଯେ ରାଜ ସିଂହାସନ ଅଭିଷିକ୍ତ ହେବ ସିଏ ବା ଆନନ୍ଦିତ ନ ହେବ। ଆପଣ ଯଥାସମ୍ଭବ ରାମଚନ୍ଦ୍ରଙ୍କୁ ଏଇ ଅଯୋଧ୍ୟାର ରାଜ ସିଂହାସନ ଅଭିଷିକ୍ତ କରାଇ ନିଶ୍ଚିନ୍ତ ରୁହନ୍ତୁ। ଧନ୍ୟ ଧନ୍ୟ ସୁମନ୍ତ୍ର, ଧନ୍ୟ ତୁମର ପରାମର୍ଶକୁ ଧନ୍ୟବାଦ। ତେବେ ଶୀଘ୍ର ଆମର କୁଳଗୁରୁ ବାସିଷ୍ଠଙ୍କୁ ସ୍ୱାଗତରେ ନିମନ୍ତ୍ରଣ କରି ଆଣ, ତାଙ୍କର ପରାମର୍ଶ ଏକାନ୍ତ ପ୍ରୟୋଜନ। ତାହା ନିଶ୍ଚିନ୍ତ ମହାରାଜ, ମୁଁ ଏଇ କ୍ଷଣି ଗୁରୁଦେବ ମହାତ୍ମା ବାସିଷ୍ଠଙ୍କୁ ନିମନ୍ତ୍ରଣ କରି ଆସୁଛି। ତେବେ ଯାଅ ସୁମନ୍ତ୍ର। ଆଜ୍ଞା ମହାରାଜ। ବର୍ତ୍ତମାନ ମହାରାଜାଙ୍କ ଅନ୍ଧମୁନ ଅଭିଶାପ କାଳ ଉପସ୍ଥିତ, ତେଣୁ ରାଜ୍ୟରେ ନାନା ଦୁର୍ଘଟଣା ଦେଖାଯାଉଛି। ଅସମୟରେ ରାହୁଗ୍ରାସ, ସୂର୍ଯ୍ୟପରାଗ, ଘନ ଘନ ଉଲୁକାପାତ, ଦିବସରେ ନକ୍ଷତ୍ର ଦର୍ଶନ ଇତ୍ୟାଦି ଅସହ୍ୟ କାର୍ଯ୍ୟ ଜଣାପଡ଼ୁଛି। ଏଥିରୁ ଅନୁମାନ କରାଯାଏ ନିକଟ ଭବିଷ୍ୟତରେ ମହାରାଜାଙ୍କର ବିନାଶ ଓ ଅମଙ୍ଗଳ ଘଟିପାରେ। ବ୍ରହ୍ମଶ୍ରୀ, ବର୍ତ୍ତମାନ ରାବଣର ବିନାଶ ନିକଟବର୍ତ୍ତୀ। ଆପଣ ତ ଜାଣନ୍ତି ରାବଣର ବିନାଶ ନିମିତ୍ତ ରାମଚନ୍ଦ୍ରଙ୍କର ଜନ୍ମ, ତେଣୁ ବିଶ୍ୱାସ କରାଯାଏ କୌଣସି ଦୈବୀ ଦୁର୍ଘଟଣା ଦ୍ୱାରା ରାମଚନ୍ଦ୍ରଙ୍କର ବନ ନିର୍ବାସନ ଓ ତାହାଙ୍କ ଅନୁପସ୍ଥିତିରେ ଅଭିଶପ୍ତ ରାଜାଙ୍କର ବିନାଶ ହେବା ସମ୍ଭାବନା। ଜାବାଳି, ମୁଁ ଯୋଗ ଦ୍ୱାରା ଅନୁଭୂତି କରିପାରୁଛି କୌଣସି ଦୈବ ଦୁର୍ଘଟଣା ଦ୍ୱାରା ରାମଚନ୍ଦ୍ର ବନବାସ, ତାହା ଦ୍ୱାରା ରାବଣ ବିନାଶ। ହଁ, ଯେକୌଣସି ପ୍ରକାରରେ ରାବଣର ବିନାଶ କରିବାକୁ ହେବ। ମୋର ଆଶୀର୍ବାଦ ଗ୍ରହଣ କର। ତୁମର ଆଗମନର କାରଣ କ'ଣ? ଗୁରୁଦେବ, ଆପଣଙ୍କୁ ମହାରାଜ ସାଷ୍ଟାଙ୍ଗ ପ୍ରଣାମ ଜଣାଇ ରାଜବାଟିକୁ ଯିବା ନିମନ୍ତେ ନିମନ୍ତ୍ରଣ କରିଛନ୍ତି। ତେବେ ମୋ ସାଙ୍ଗେ ଜାବାଳି ଗଲେ କ୍ଷତି କ'ଣ? ଅତି ଉତ୍ତମ କଥା, ଏପରି କୌଣସି ଗୋପନୀୟ ବିଷୟ ନାହିଁ ଯେ ମହର୍ଷି ଜାବାଳି ଗଲେ ମହାରାଜା ଆନନ୍ଦିତ ନ ହେବେ। ତେବେ ଜାବାଳି, ଶୀଘ୍ର ଆସ ରାଜବାଟିକି ଯିବା। ତେବେ ଚାଲନ୍ତୁ।
ଆପଣ ପ୍ରତାପରେ ଦେବତାମାନଙ୍କର ଅତ୍ୟାଚାର ଅସହ୍ୟ ହେଲାଣି। ଆମ୍ଭମାନଙ୍କର ଅନୁରୋଧ ରକ୍ଷା କରି ବର୍ତ୍ତମାନ ଭଗବାନ ନାରାୟଣ ରାମ ଅବତାର ଗ୍ରହଣ କରି ଦଶରଥର ପୁତ୍ର ରୂପେ ଜନ୍ମଗ୍ରହଣ କରିଛନ୍ତି। ଅଯୋଧ୍ୟାରେ ରାଜା ହେବା ନିମିତ୍ତେ ଦଶରଥ ମନସ୍ଥ କରିଛନ୍ତି। ଯଦି ଅଯୋଧ୍ୟାରେ ସେ ରାଜା ହୁଅନ୍ତି ତେବେ ରାବଣ ମରିବା ଅସମ୍ଭବ। ରାମଙ୍କୁ ବନ ନିବାସନ ନିମିତ୍ତ ତାହେଲେ ରାବଣର ପୂର୍ବ ଅଭିଶାପ ଅନୁଯାୟୀ ବନ ମଧ୍ୟରେ ସୀତାଙ୍କୁ ନେଇ ରାବଣର ନିଧନ ନିଶ୍ଚିନ୍ତ ହେବ। ସୁନାସିର ମନ୍ଥର ନାମେ ଦାସୀ ପୂର୍ବରୁ ରାମଚନ୍ଦ୍ରଙ୍କୁ ବନ ନିବାସନ କରାଇବା ନିମିତ୍ତ ଜନ୍ମ ହୋଇ କୈକେୟୀଙ୍କ ଦାସୀ ରୂପେ ରହିଅଛି। ତାହାଦ୍ୱାରା କୈକେୟୀଙ୍କୁ ଶିଖାଇ ରାଜାଙ୍କୁ ସତ୍ୟ କରାଇ ପାଇଲେ ରାମଙ୍କର ନିଶ୍ଚୟ ବନ ନିବାସନ ହୁଅନ୍ତା। ଗୁରୁଦେବ କୈକେୟୀ ଯେପରି ରାମଙ୍କ ପୁତ୍ର ଠାରୁ ଅଧିକ ଭଲ ପାଏ ତାହାଦ୍ୱାରା ଯେ ଭୀଷଣ କାଣ୍ଡ ସମ୍ଭବ ହେବ ତାହା ବିଶ୍ୱାସ ହେଉନାହିଁ। ଦେବତାମାନେ ଯାଇ ସରସ୍ୱତୀଙ୍କୁ ମନାଇ ପାରିବା ତେବେ ସରସ୍ୱତୀ କୈକେୟୀ କଣ୍ଠରେ ପ୍ରବେଶ କରି ସେ ନିଶ୍ଚୟ ରାମଙ୍କ ବନର ନିର୍ବାସନ ସତ୍ୟ କରାଇ ପାରିବ ରାଜାଙ୍କୁ। ଏହା ଛଡ଼ା ଆଉ ଉପାୟ ନାହିଁ, ଶୀଘ୍ର ଏହା କରିବାକୁ ହେବ, ଏହା ହିଁ ଯଥାର୍ଥ। ତେବେ ଚାଲନ୍ତୁ ସରସ୍ୱତୀ, ତେବେ ଚାଲନ୍ତୁ। ଗରିବୁ
ମା ଆମ ଅନୁରୋଧ କେ କରି ଆମକୁ ରକ୍ଷା କର ମା ଦେବବୃନ୍ଦ ତେବେ ରାବଣ ବଧ ନିମିତ୍ତ କି ଉପକାର କରିପାରିବି ମା ଆପଣଙ୍କର ଯାହା ଇଚ୍ଛା ମା ଆପଣ ଯାଇକି କୈକେୟୀ କଣ୍ଠରେ ବିଜେ କରନ୍ତୁ ମା ନିଶ୍ଚୟ ନିଶ୍ଚୟ ରାମଚନ୍ଦ୍ର ବନବାସୀ ଯିବେ ଆପଣ ନିଶ୍ଚିତରେ ଯାଆନ୍ତୁ ମୁଁ ଆପଣଙ୍କ କାର୍ଯ୍ୟ ସିଦ୍ଧି କରିବି ଜୟ ରାମ ଜୟ ରାମ ଜୟ ସୀତାପତି ରାମ ଜୟ ମା ମଳାର ଭାଇ ବଶିଷ୍ଠ ଏବଂ ମହାତ୍ମା ଦାବାଳି ଦ୍ୱାରଦେଶରେ ଦଣ୍ଡାୟମାନ ଶୀଘ୍ର ଆବାହନ କରି ଘେନି ଆସନ୍ତୁ ଆଶୀର୍ବାଦ ଗ୍ରହଣ କରି ସଫଳ ମନରତ ହୁଅ ତେବେ ନିମନ୍ତ୍ରଣ କରିବାର କାରଣ କ'ଣ ଗୁରୁଦେବ ମୁଁ ବର୍ତ୍ତମାନ ବୃଦ୍ଧ ଜରାଜୀର୍ଣ୍ଣ ଏ ରାଜ୍ୟ ମଧ୍ୟରେ ନାନା ଦୈବ ବିତ୍ପାତ ଦର୍ଶନ କରି ନିତ୍ୟାନ୍ତ ବ୍ୟାକୁଳିତ ଆପଣଙ୍କ ଠାରୁ ଶୁଣିଛି ରାଜ୍ୟ ମଧ୍ୟରେ ଏପରି ଉତ୍ପାତ ଦେଖାଦେଲେ ରାଜାର ବିନାଶ ସମ୍ଭାବନା ଦୈବର ନୀତି ବିଡ଼ମ୍ବନା ଅତ୍ୟନ୍ତ ରହସ୍ୟମୟ ଆକସ୍ମିକ ଭାବେ କେତେବେଳେ କ'ଣ ଘଟିପାରେ ଅତେ ମୁଁ ମନସ୍ଥ କରିଛି ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ରାମଚନ୍ଦ୍ରଙ୍କୁ ରାଜ ସିଂହାସନରେ ଅଭିଷିକ୍ତ କରି ମୁଁ ନିଶ୍ଚିନ୍ତ ହେବି ଆପଣଙ୍କ ବିଚାର ନିମିତ୍ତ ମୁଁ ବ୍ୟାକୁଳିତ ଆପଣ ଏଥିରେ ଅନୁକୂଳ ମତ ଦେଇ ଦେବେ କି ତୁମର ବିଚାରକୁ ସହସ୍ର ଧନ୍ୟବାଦ ବିଶେଷତଃ ରାଜ୍ୟରେ ଯେଉଁ ଉତ୍ପାଦ ଦର୍ଶନ ତାହା ଅମଙ୍ଗଳ ସୂଚକ ଅତେ ରାମଚନ୍ଦ୍ର ସକଳ ରାଜଜିତ ସମ୍ପନ୍ନ ତାର ସକଳ ଗୁଣ ଯେପରି ପୃଥିବୀକୁ ଚମତ୍କାର କରିପାରିଛି ସେଥିରେ ରାମଚନ୍ଦ୍ର ଅଭିଷିକ୍ତ ହେଲେ କିଏ ବା ଆନନ୍ଦ ହେବ ତୁମ୍ଭେ ଥାଉ ଥାଉ ରାମ ରାଜା ହେଲେ କିଏ ବା ତୁମକୁ ଧନ୍ୟବାଦ ନ ଦେଇ ରହିପାରିବ ଦଶରଥ ଧନ୍ୟ ଧନ୍ୟ ତୁମ୍ଭର ବିଚାରକୁ ସହସ୍ର ଧନ୍ୟବାଦ ମୁଁ ମଧ୍ୟ ଅନେକ ଦିନରୁ ଭାବୁଥିଲି ଆଜି ତୁମ୍ଭ ଠାରୁ ଏ ବାକ୍ୟ ଶୁଣି ଅତ୍ୟନ୍ତ ଆନନ୍ଦିତ ହେଲି ତେବେ ଯେତେ ଶୀଘ୍ର ପାର ଏ ପ୍ରସ୍ତାବକୁ କାର୍ଯ୍ୟରେ ପରିଣତ କର ଗୁରୁଦେବ ଶୀଘ୍ର ଶୁଭ ସମୟ ଶୁଭ ଦିନ ନିରୂପଣ କରି କହିଲେ ମୁଁ ପ୍ରସ୍ତୁତ ହେବି ତେବେ ବାସ୍ୟ ଆମ୍ଭେମାନେ ଆଶ୍ରମକୁ ଯାଇ ଏହାର ଶୁଭ ଦିନ ନିରୂପଣ କରି ଉତ୍ତର ଦେବୁ ନା ନା ଗୁରୁଦେବ ଆପଣ ଆଶ୍ରମକୁ ଯାଇ ଫେରିବା ବିଳମ୍ବ ହେବ ମୁଁ ଆଉ ମୁହୂର୍ତ୍ତେ ମାତ୍ର ଅପେକ୍ଷା କରିପାରିବି ନାହିଁ ଆପଣ ଏଇଠାରେ ବିଚାର କରି ମୋତେ କୁହନ୍ତୁ ଯାବାଳି ବର୍ତ୍ତମାନ ସର୍ବନାଶ ଯଦି ରାମ ରାଜା ହୁଅନ୍ତି ରାବଣ ବିନାଶ ଅସମ୍ଭବ ମହର୍ଷି ଆପଣ ତ ଜାଣନ୍ତି ରାମଚନ୍ଦ୍ର ରାଜା ହେବା ନିମିତ୍ତ ସଂସାରରେ ଜନ୍ମଗ୍ରହଣ କରିନାହିଁ ବନେ ବନେ ବୋଲି ରାକ୍ଷସ ବିନାଶ କରି ଯୋଗୀମାନଙ୍କର ଜାଗ ରକ୍ଷା ରାବଣର ବିନାଶ ନିମିତ୍ତ ରାମଚନ୍ଦ୍ରଙ୍କର ଜନ୍ମ ଅତେ ଏପରି ଏକ ସମୟ ନିରୂପଣ କରିବାକୁ ହେବ ଠିକ୍ ସମୟରେ ଅଧିବାସ ନିମିତ୍ତ ଆରମ୍ଭ କଲେ ରାମଚନ୍ଦ୍ର ସାଙ୍ଗେ ସାଙ୍ଗେ ରାଜ୍ୟଭ୍ରଷ୍ଟ ହୋଇ ବନକୁ ଯିବେ ତାହେଲେ ଦେବ ଓ ଋଷି କାର୍ଯ୍ୟ ସୁଚାରୁରୂପେ ହୋଇପାରିବ ସତ୍ୟ କଥା ଦାବାଳି ତା ହିଁ ଯଥାର୍ଥ ଆସନ୍ତାକାଲି ପୂଜା ଯୋଗ ଓ ଶୁଭ ଦିନ ଅତେ ଏହି ଦିନ ହିଁ ପ୍ରକୃଷ୍ଟ ହଁ ମହର୍ଷି ଏହା ହିଁ ଯଥାର୍ଥ ଗୁରୁଦେବ କ'ଣ ଭାବି ସ୍ଥିର କଲେ ଆସନ୍ତାକାଲି ପୂଜା ଯୋଗ ଶୁଭ ଦିନ କାଲି ସନ୍ଧ୍ୟା ସମୟରେ ଅଭିଷେକ କାର୍ଯ୍ୟ ଯୋଗାଉଛି ଯେତେ ଶୀଘ୍ର କରିପାରିଲେ ହେଲା
ହଁ ନିଶ୍ଚୟ କରିପାରିବି, ଯେତେ ଶୀଘ୍ର ହବ ସେତେ ଶୀଘ୍ର ଭଲ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଜୀବନର ଆଶଙ୍କା। ତେବେ ଭରତ ଅନୁପସ୍ଥିତ, ସେଥିନିମି ତ ଚିନ୍ତା ନାହିଁ, ଭରତକୁ ଅପେକ୍ଷା କଲେ ଆଉ ଶୁଭଦିନ ମିଳିବ ନାହିଁ। ଭରତ ଯେପରି ଭାତୃଭକ୍ତ, ସେ ଆସି ରାମର ଅଭିଷେକ ଶୁଣିଲେ ନିଶ୍ଚୟ ଆନନ୍ଦିତ ହେବ। ତେବେ ରାମଚନ୍ଦ୍ରଙ୍କୁ ଜଣାଇ ଦିଅ ଆଜି ରାତ୍ରରେ ଅଭିଷେକ ଅଧିବାସ ହେବ। ଗୁରୁଦେବ, ମୁଁ ଏଇ କ୍ଷଣି ଡକାଇ ଦେଉଛି, ସେ କିପରି ବ୍ରତି ହେବ ଆପଣ ତାହାକୁ ବୁଝାଇ ଦେବେ। ମହାରାଜ, ମୁଁ ନିଜେ ଯାଇ ଏ ଶୁଭ ସମ୍ବାଦ ଯୁବରାଜଙ୍କୁ ଦେବି। ଏ ଶୁଭ ଦିନକୁ ଅପେକ୍ଷା କରିବା ନିମନ୍ତେ ମୁଁ ନିଶ୍ଚିନ୍ତ ଭାବେ ପ୍ରସ୍ତୁତ ହୋଇ ରହିଛି। ହେଲେ ସୁମନ୍ତ୍ର, ଯାଅ ଶୀଘ୍ର ଯାଇ ମୋର ରାମଲକ୍ଷ୍ମଣଙ୍କୁ ପାଛଟି ଆଣ। ଶାସ୍ତ୍ରରେ ଉଲ୍ଲେଖ ଅଛି, ପିତା ସ୍ୱର୍ଗ ପିତା ମର୍ତ୍ତ୍ୟ ପିତା ହିଁ ପରମ ତପ, ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏ କଥାଟି ପଦେ ପଦେ ସତ୍ୟ ଯେ ସଂସାରରେ ପିତାଙ୍କୁ ପ୍ରିୟ କଥା କହି ସନ୍ତୁଷ୍ଟ କରି ନ ପାରିଛି, ସେ ନର ଜନ୍ମ ଗ୍ରହଣ କଲେ ସୁଦ୍ଧା ତାର ଜୀବନ ପଶୁଠା ରହିଲା। ଭାତୃଦେବ, ତାହା ପ୍ରକୃତ ସତ୍ୟ କଥା। ତା ସହିତ ଯେ ବଡ଼ ଭାଇଙ୍କୁ ପିତୃ ସମାନ ଚକ୍ଷୁରେ ଦେଖି ତାଙ୍କର ସନ୍ତୁଷ୍ଟ ବିଧାନ କରି ନ ପାରିଛି, ତା ଜୀବନ ମଧ୍ୟ ପଶୁଠା। ଜୟ ଜୟ ଜଗତ ଜୟ ବୀର ଶିରୋମଣି ରାମଚନ୍ଦ୍ରଙ୍କର, ଜୟ ଜୟ ଜଗତ ଜୟ ବୀର ଶିରୋମଣି ରାମଚନ୍ଦ୍ରଙ୍କର। ଆସନ୍ତୁ ଆସନ୍ତୁ, ଆପଣ ବାହାରେ ରହି ଜୟଧ୍ୱନି କରିବା ମୋ ପକ୍ଷେ ବଡ଼ ନିନ୍ଦନୀୟ କଥା। ଦୟାକରି ଆପଣ ଆପଣ ମାନ୍ୟସ୍ପଦ ଆପଣ ଆସନ ଗ୍ରହଣ କରନ୍ତୁ। ଯୁବରାଜ, ମୁଁ କାହିଁକି ଆସିଛି ଜାଣନ୍ତି? ଅନୁଗ୍ରହ କରି ପ୍ରକାଶ କରନ୍ତୁ। ତୁମର ପରମାରାଧ୍ୟ ପିତୃଦେବ ଓ ପୂଜ୍ୟସ୍ପଦ ମହାତ୍ମା ବଶିଷ୍ଠ ଏବଂ ଯାବାଳୀ ତୁମକୁ ରାଜସଭାକୁ ନିମନ୍ତ୍ରଣ କରିଛନ୍ତି। ତେବେ ଅନ୍ୟ କାହା ଦ୍ୱାରା ସମ୍ବେଦ ନାହିଁ, ଆପଣ କାହିଁକି ଆସିଲେ? ଏପରି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି ଚହିଁରେ କି ମୋତେ ଆସିବାକୁ ହୋଇଛି? ଗୁରୁତ୍ୱର ବିଷୟ ଚାଲନ୍ତୁ ତା ସଭାରେ ଅବଗତ ହବ। ହଁ ଲକ୍ଷ୍ମଣ, ତୁମକୁ ମୋତେ ଯିବାକୁ ହେବ। କଥା ହେଲାଣି, ମୁଁ ଅଲେଖିଣି ଜାଣିବାକୁ ନାହିଁ, କହିକି କ'ଣ କିଛି ଜାଣିନାହିଁ, ମୋତେ ତ କିଛି କହିନାହିଁ। ଏ ରାଜା, ଭରତକୁ ମାମୁଁ ଘରକୁ ପଠେଇ ଦେଇ ଏଣେ ଗୁପ୍ତରେ ରାମକୁ ରାଜା କରିବାକୁ ଲାଗିଛି। ଏହା ଦେଖି ମୋ ଦେହ ସହିବ ନାହିଁ ଲୋ, ସହିବ ନାହିଁ। ମୋ ନାଁ ଯଦି ମନ୍ଥରା ହେଇଥିବ ତେବେ ମୁଁ ରାମକୁ କେବେ ରାଜା କରାଇ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ। ଆରେ ମୋତେ କ'ଣ ବୋଲି ଭାବିଛନ୍ତି କି? ଆଚ୍ଛା ମୁଁ ଦେଖେ, କହିକେ ଜେମା ଦେଇ କ'ଣ କରୁଛି। Thank you.
ଜେମାଦେଇ ଏ ଜେମାଦେଇ ଜେମାଦେଇ ଏ ଜେମାଦେଇ ଜେମାଦେଇ ଏ ଜେମାଦେଇ ଏମିତି ତ ମଉଜରେ ବସି ବହି ପଢୁଥିବୁ ଏଣେ କଣ ହେଲାଣି ଜାଣିଛୁ କି ତୁ କିଛି ଜାଣିନାହୁଁ ରାଜା କଣ ତୋତେ କିଛି କହିନାହାନ୍ତି ରାଜା ମତେ କିଛି କହିନାହାନ୍ତି କଣ ତୁ କଣ କିଛି ଶୁଣିନାହୁଁ ମୁଁ କିଛି ଶୁଣି ନାହିଁ ଏଣେ ଘର ବୁଢ଼ି ପାଣି ଆଣ୍ଠିଏ ଏହାକୁ ତ କିଛି ଜଣା ପଡ଼ୁନାହିଁ ହ୍ୟାଲୋ ହେ ଏମିତି ତ ମଉଜରେ ବସି ବହି ପଢୁଥିବୁ ଆଉ ହଇଲୋ ହେ କଥା କଣ କହୁନୁ ଏଣୁ ତେଣୁ କଣ ଗୋଟେ କହିଯାଉଛୁ ହ୍ୟାଲୋ ଶୁଣିଲୁଣି ରାଜା କାଲି ରାମକୁ ଅଯୋଧ୍ୟାରେ ରାଜା କରିବେ ବୋଲି ବସିଛନ୍ତି ଏ କଥା ଶୁଣି ରାଜପୁର ଯାକ ଖାଲି ଆନନ୍ଦରେ ଉଛୁଳି ପଡ଼ୁଛି ଆଉ ତୁ ବସି ଏ କଥା ନ ଜାଣି ବହି ପଢୁଛୁ ମନ୍ଥରା ମନ୍ଥରା ଏହା କଣ ସତ୍ୟ ମୋ ରାମ ରାଜା ହେବ ଏ ପାପ ଚକ୍ଷୁ ଦେଖି ସାର୍ଥକ ହେବ ତୁ ଯେଉଁ ଶୁଭ ଖବର ଆଣିଛୁ ଏଥି ନିମିତ୍ତ ତତେ କି ପୁରସ୍କାର ଦେବି ମୁଁ କିଛି ସ୍ଥିର କରିପାରୁନାହିଁ ମନ୍ଥରା ନେ ଏ ହାରଟି ନେ ମୋ ରାମ ରାଜା ହୋଇସାରିଲେ ଦେଖିବୁ ଏ କହିତେ ତତେ କି ପୁରସ୍କାର ଦେବ ଏ ତ ଭଲ ବୁଝିଲା ରାମ ରାଜା ହେବା କଥା ଶୁଣି ଭାରି ଖୁସି ଭାଗିଲି ଏଇନେ ସିନା ଏତେ ଖୁସି ଏ ସୁଆଗ ଆଉ ରହିବ ନାହିଁ ଲୋ ରହିବ ନାହିଁ ସବୁବେଳେ ରାଜରାଣୀ ସୁଖ ରହିବ ନାହିଁ ଏଡ଼େ ସୁଆଗେ ପରା ଆଲୋ ରମଣୀ ହୀରା ଆଲୋ ରମଣୀ ହୀରା ରାଜା ହେବା ପାଇଁ ଅଯୋଧ୍ୟା
ভল এবে করম বল এবে করম বল পছকু নহিবু যেবে কল বল পাখে সত্য রাজা করিছিলে তল রাজা করিছিলে তল যাহা মাগিবু তু তাহা দেবে নিয়তল মাগিবু তি তু সে বর বলি পুতিনি করল খুশি হয়ে যাচ্ছু এ রাজসুখ সবুবলে রহব নাই ল রহব না রাম যেবে রাজা হব কৌশল্যা হব পাটরাড়ি আু রাজার এড়ে সুহাগী হই সে অলক্ষিণী কৌশল্যার দাসী হবু দীর্ঘ জীবন কিপরি সহবু কে জাণি ভরত বুণি রামর চাকর হই সিংহাসন তলে ছতা ধরি ঠিয়া হব এ দেখি তু কিপরি সহিবু কে জানি ছি তো জীবন এইটি এতিকি বলু তার উপায় কর কহুছি পছরে অখা ধৌথবু গুণ গাউথবু বর্তমান মন্থরা ঠিক কইছি মু নিয়া লাগিটা কোন কই বুঝিবারে সদাবেলে ভরতকু পছরে পকাই রামকু মর মর কুহে মথরা কি উপায়ে ভরতকু রাজা করাইবি মতো কিছু বুঝি দিছু না আলো দেখিলু রাজা কেড়ে কপটি পেটরে বিষ উপরাই মুহরে তোতে ভল পাউ থাকে ভরত থিলে কালে গন্ডগোল করিব তাকু মামু ঘরকু পঠাই দেই এনে তর তর হই রামকু রাজা করি পকাউছি হইল রাম যেপরি কৌশল্যার বড় পুয়ো ভরত সেপরি তোর বড় পুয়ো তার কোণে রাজ্যরে কিছু অধিকার নাই তু ঠিক কইছু মথরা প্রকৃতের রাজা বড় কপটচারী মুহরে মতে মোর মোর কহি অন্তরে কপট পুরাই এনে রামকু রাজা করিবাকু যাউছন্তি কি উপায়ে ভরতকু রাজা করাইবি মতে বুঝি দিছু নাই শীঘ্র কহ মন্থরা শীঘ্র কহ হইল ওলি উপায় নাহি ঢের উপায় অছি ঢের উপায় অছি আউ তোরি হাতেরে অছি তু এইনে কহিলে এইনে ভরত রাজা হেব আউ রাম চৌদ বর্ষ বনকু যিব মথরা কি উপায় অছি শীঘ্র কহ মথরা শীঘ্র কহ হইল তু যেতেবেলে সম্বরসুর যুদ্ধরে রাজাঙ্কর প্রাণ রক্ষা করিছিলু সেতবেলে পরা রাজা তোতে দুইটি বর দেবে সত্য করিছিলে ভালো হো মোর মনে পড়িগলা সেতবেলে মধ্যে রাজা সত্য করিছিলে যথা সময়রে মু তাহা মাগি নেবি রাজা মধ্যে হ করিছিলে মনে পড়িলা টি তু এইলে সে বর দুইটা মাগে তু এইলে কাহাকু কিছু ন কহি সিধা ক্রোধাগারকু চালি যা রাজা তোতে দেখতে বুঝাইলে কেবে বুঝিবু না যেতে ডাকিলে কেবে না শুনিবু না হাত ধরিলে হাত ফিঙ্গাড়ি দেবু মোকু চাহিবু নাই কি কথা কহিবু না রাজা এহার কারণ পচারিলে কহিবু রাজা তুমি বড় কপটি তুমার কথারে কিছু সত্যতা নাহি
ରାଜା ଏହାର କାରଣ ପଚାରିଲେ କହିବୁ, ତୁମେ ଯେଉଁ ସମ୍ବରସୁର ଯୁଦ୍ଧ ବେଳେ ମୋତେ ଦୁଇଟି ବର ଦେବ ବୋଲି କହିଥିଲ, ସେ ଦୁଇଟି ବର ମୋତେ ଦିଅ, ରାଜା ଦେବେ ବୋଲି ସ୍ୱୀକାର କରିବେ। ତୁ କହିବୁ, ସେ ବର ଦୁଇଟି ମୋର ବର୍ତ୍ତମାନ ଦରକାର, ସେ ନିଶ୍ଚୟ ଦେବାକୁ କହିବେ। ତୁ କହିବୁ, ପ୍ରଥମେ ତୁମର ପ୍ରିୟ ଧନୁସର ଧରି ଶପଥ କର, ତାପରେ ମାଗି। ସେ ଶପଥ କଲା ପରେ ତୁ କହିବୁ, ମୋର ପ୍ରଥମ ବର ହେଲା ଭରତ ଅଯୋଧ୍ୟାରେ ରାଜା ହେବେ, ଆଉ ଦ୍ୱିତୀୟ ବର ହେଲା ଏ ରାମଚନ୍ଦ୍ର 14 ବର୍ଷ ବନକୁ ଯାଉ। ଆଲୋ, ରାମ ରହିଲେ କାଳେ ଗଣ୍ଡଗୋଳ କରିବା ସମ୍ଭାବନା ଅଛି। ଠିକ୍ କଥା, ଠିକ୍ ଏଇ ସମୟରେ ମାଗି ନେବି। ଦିନ ଯାଏ ମୋର ମନେ ନଥିଲା, ବର୍ତ୍ତମାନ ମନ୍ଥରା ମନେ ପକାଇ ଦେଇ ମୋର ବଡ଼ ଉପକାର କଲା। ଧନ୍ୟ ଧନ୍ୟ ମନ୍ଥରା, ତୋର ବୁଦ୍ଧିକୁ ସହସ୍ର ଧନ୍ୟବାଦ। ଯଦି ମୋର ଭରତ ରାଜା ହୁଏ ଦେଖିବୁ, ଏ କହି କହି ତୋତେ କି ପୁରସ୍କାର ଦେବ। ଆଲୋ, ପୁରସ୍କାର ଦବା ନ ଦବା ପର କଥା, ମୁଁ ଯାହା କହିଲି ତୋର ମନେ ରହିଲା ତ? ହଁ ମନ୍ଥରା, ମୋର ମନେ ରହିଲା। ତୁ ନିଶ୍ଚୟ କହିବୁ ତ? ନିଶ୍ଚିତ କହିବି ମନ୍ଥରା, ମୁଁ ନିଶ୍ଚିତ କହିବି। କେଜାଣି ରାଜାର ସୁଆଗରେ ଯଦି ଭୁଲି ଯାଉ। ନା, ମୁଁ ଯାଉଛି, ତୁ ମନେ କରି କହିବୁ। ରାମ ରାଜା ହେଲେ କେତେ, ଭରତ ରାଜାରେ ହେଲେ କେତେ, ମୋର କଣ ଯାଉଛି, ସବୁ ତୋ ଇଚ୍ଛା। ତୋ ଇଚ୍ଛା ହେଲେ କହ କି ନ କହ।
Oh.
ଅଶାନ୍ତିର ଦାବଲର ସୃଷ୍ଟି କରି ଏ
ଭିତରେ ପୂଜା ପରିତାପ କରିବାର କିଛି ଉପାୟ ନା।